ମନ୍ତ୍ରୀ ଜଣେ ଭଦ୍ରଲୋକ, ଆଲକାହଲ ପିଇନାହାନ୍ତି କେବେ, ମଦ ମୁଁ ଯାହା ଜାଣିଛି, ଗାନ୍ଧୀବାଦୀ ଲୋକ। ଯେ ଶୁଖିଲା ମନ୍ତବ୍ୟ କାହିଁ ସେ ଦେଉଛନ୍ତି? ଆରେ ନବୀନ ବାବୁ, ପଇସା ପାଇଁ ତୁମେ ଏତେ କାହିଁ କ୍ରାକ୍ ହେଇଯାଉଛ, ପାଗଲ ହେଇଯାଉଛ? ତୁମେ ଖେଳରେ ଏତେ ପଇସା ଖର୍ଚ୍ଚ କରିଦେଉଛ। ତୁମ ମନ୍ତ୍ରୀ କହୁଛନ୍ତି ମେରିନ୍ ଡ୍ରାଇଭ୍ ଯୁବକମାନେ ଯେଉଁଠି ପାଇବେ ସେଠି ପିଇପାରିବେ, ପାର୍କରେ ପିଇପାରିବେ, ନଈ କୂଳରେ ପିଇପାରିବେ, ପୋଖରୀ କୂଳରେ ପିଇପାରିବେ, ଜଙ୍ଗଲରେ ପିଇପାରିବେ। ହଁ, ଆଉ ତୁଛେଇ ତ ସମସ୍ତେ ପିଉଛନ୍ତି, ଚାରିଆଡ଼େ ଖୋଲା, ଚାରିଆଡ଼େ ମେଲା। ଏଇ ଜରିଆରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ମୋତେ ଜାନକୀ ପଟ୍ଟନାୟକ ଦେଲେ ଏକ୍ସାଇଜ୍ ବିଭାଗ, ଅବକାରୀ ବିଭାଗ। ମୁଁ ଯେଉଁଦିନ ଚାର୍ଜ ନେଲି ଏ ବିଭାଗର ଇନକମ୍ ଥିଲା 50 କୋଟି। ଧନ୍ୟ ଜାନକୀ ପଟ୍ଟନାୟକ ମୋତେ ଦାୟିତ୍ୱ ଦେଲେ। ମୁଁ ଯାଇ 4ଟା ରାଜ୍ୟ ଏକ୍ସାଇଜ୍ ସେକ୍ରେଟାରୀ ନିରଞ୍ଜନ ପଟ୍ଟନାୟକ, ରଘୁ ପଟ୍ଟନାୟକ, ବର୍ମା ଗୋଟେ ଫାଇନାନ୍ସ ସେକ୍ରେଟାରୀ, ଏକ୍ସାଇଜ୍ ସେକ୍ରେଟାରୀ ବହିଦାର, ତାଙ୍କୁ ଧରିଗଲି 4ଟା ଷ୍ଟେଟ୍ ଷ୍ଟଡି କଲି। କିଛି ନାହିଁ, କେବଳ ଆନ୍ଧ୍ରାରେ ଯେଉଁ ପଲିସି, ମଦ ପଲିସି, ଆନ୍ଧ୍ରରେ ଗୋଟେ ମଦ କର୍ପୋରେସନ୍ ଅଛି। ସାରା ରାଜ୍ୟରେ ଯେଉଁ ମଦ ବିକ୍ରି ହେବ ସେ କର୍ପୋରେସନ୍ ଆଗ କିଣିବ, ସେ ଷ୍ଟାମ୍ପ କରିକିରି ଦେବ। ତାଙ୍କର ସେତେବେଳେ 32,000 କୋଟି ଟଙ୍କା ଇନକମ୍ ଥିଲା। ସେଇଆକୁ ଆସି ବିଧାନସଭାରେ ଆଡପ୍ଟ କଲୁ ଆମେ କର୍ପୋରେସନ୍, ମଦ କର୍ପୋରେସନ୍। ଆଜି ରାଜ୍ୟ ସରକାର ପାଉଛନ୍ତି ନବୀନ ବାବୁ 50 କୋଟି ଥିଲା କର୍ପୋରେସନ୍ ପରେ, ହଁ ସାଢ଼େ ନା 9,000 ଧରିଲାଣି, 9,000 କୋଟି, 8,300 କେତେ କୋଟି। ଆଉ ଦରକାର ପଇସା ନବୀନ ବାବୁ? ତମ ମନ୍ତ୍ରୀ କହୁଛି ପିଅ, ବାଟରେ ଘାଟରେ ଜିଲ୍ଲାପାଳ ଲାଇସେନ୍ସ ଦେଇଦେବେ। ଇଏ କ'ଣ ନଷ୍ଟ କରିଦେବ ଓଡ଼ିଶାକୁ, ଏ ଛାତ୍ରଛାତ୍ରୀମାନଙ୍କୁ, ଏ ଗାଁ ଗହଳିରେ ବେକାର ହେଇ ବୁଲୁଛନ୍ତି ଯେଉଁ ଯୁବକମାନେ, ଚୁଚେଇ ପିଉଛନ୍ତି। ଗଞ୍ଜେଇ କଡ଼ାକଡ଼ି କର, ବ୍ରାଉନ୍ ସୁଗର କଡ଼ାକଡ଼ି କର, ଚରସ କଡ଼ାକଡ଼ି କର, ମଦ କଡ଼ାକଡ଼ି କର। ଆମ ପିଲାମାନେ ଯେମିତି ଲାଇନ୍ରେ ଆସିବେ, କାମ କରିବେ, ରାଜ୍ୟର ବିକାଶ ହେବ, ସାଢ଼େ ନଜର ଦିଅ। ଆଉ ମନ୍ତ୍ରୀ ମହୋଦୟ, ଏଇଟା କହିବାଟା ଠିକ୍ ହେଇନି ଓଡ଼ିଶାବାସୀଙ୍କ ପାଇଁ।